ଅପେକ୍ଷା ପରେ ଆମ କଲେଜରେ ପରସେସନ୍ ଷ୍ଟାର୍ଟ ହେଇଯାଇଥିଲା। ପିଲାମାନେ ଡିଜେ ନାଇଟ୍ରେ ଡ୍ୟାନ୍ସ କରି ପୁରା ଧୁମ୍ ଉଡ଼େଇଥିଲେ। ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭମ ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ନ୍ୟୁ ମନି ବ୍ଲଗ୍କୁ। ହଁ ଗ୍ୟାସ୍, ବହୁତ ଦିନର ଅପେକ୍ଷା ପରେ ଆମ କଲେଜରେ ପରସେସନ୍ ଷ୍ଟାର୍ଟ ହେଇଯାଇଛି। କଲେଜକୁ ଏଣ୍ଟ୍ରି କରୁ କରୁ ସାଜସଜ୍ଜାଟା କିଛି ଏମିତି ଥିଲା। ସାଜସଜ୍ଜା ଦେଖି ଆମେ ଦି ସାଙ୍ଗ ପୁରା ପୋଜ୍ ଦେବାକୁ ଲାଗିଲୁ ଫଟୋ ଉଠାଇବା ପାଇଁ। ଫ୍ରଣ୍ଟ ଗେଟ୍କୁ ବିଦ୍ୟା ଦେଇ ଆମେ ପଳେଇ ଆସିଥିଲୁ ଷ୍ଟେଜ୍ ଏରିଆ ପାଖକୁ। ଷ୍ଟେଜ୍ ଏରିଆର ସାଜସଜ୍ଜା କିଛି ଏମିତି ଥିଲା। କିଛି ସମୟ ୱେଟ୍ କଲା ପରେ ଓଡ଼ିଶୀ ନୃତ୍ୟ ଓ ସଙ୍ଗ ପ୍ରୋଗ୍ରାମ ଷ୍ଟାର୍ଟ ହେଇଯାଇଥିଲା। ଫାଇନାଲି ପିଲାମାନଙ୍କର ବହୁତ ଦିନର ଅପେକ୍ଷାର ଅନ୍ତ ଘଟିଲା। ଡିଜେ ନାଇଟ୍ ଆମର ଷ୍ଟାର୍ଟ ହେଇଯାଇଥିଲା। ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି ଜୟ ଜଗନ୍ନାଥ।